ପୁରୀ ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ବେଳାଭୂମିରୁ ଉଦ୍ଧାର ଯୁବକଙ୍କର ମିଳିଲା ପରିଚୟ। ମୃତକ ବାଲେଶ୍ୱର ସୋରର ପ୍ରହଲାଦ ଦାସ। ମୃତଦେହରେ ଅନେକ କ୍ଷତଚିହ୍ନ ଥିବାବେଳେ ବେଳାଭୂମି ବାଲିରେ ପଡ଼ି ରହିଥିଲା ମୃତଦେହ। ବଳିଆପଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ରାତିରେ ଏହି ଘଟଣା ଘଟିଥିବାର ସନ୍ଦେହ କରାଯାଉଥିବା ବେଳେ କିଏ କାହିଁକି ହତ୍ୟା କରିଛି ଏବଂ ପୁରୀକୁ ମୃତଦେହ କେମିତି ଆସିଲା ତା'ର ଖୋଲତାଡ଼ ଜାରି ରହିଛି। ତେବେ ମୃତକ ପ୍ରହଲାଦଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଗୋଟେ ଡେଡ଼ ବଡ଼ି ଆମକୁ ମିଳିଥିଲା ସି ବିଚ୍ରେ। ଆମେ ପ୍ରାଇମାଫେସି ଇଞ୍ଜୁରି ମାର୍କ ଥିଲା, ସେଥିପାଇଁ ଆମେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରୁଛୁ ପୋଲିସର ରିପୋର୍ଟରେ। ଇନକ୍ୱେଷ୍ଟ ହେଇଛି ଡେଡ଼ ବଡ଼ିର ଏବଂ କ୍ରାଇମ୍ ସିନ୍କୁ ସିନିୟର ଅଫିସର୍ସ ଏବଂ ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ଭିଜିଟ୍ କରିସାରିଲାଣି ଏବଂ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରାହେଇଛି ଏବଂ ଏବେ ପୋଷ୍ଟମର୍ଟମ୍ ପାଇଁ ବଡ଼ିକୁ ଡିସ୍ପାଚ୍ କରିବ। ତାଙ୍କ ଆଇଡେଣ୍ଟି ଯେଉଁ ଲୋକ ଡିସିଜ୍ଡ ଯେଉଁ ଲୋକର ମୃତ୍ୟୁ ହୋଇଛି ତା'ର ଆଇଡେଣ୍ଟିଟି ବି ଆମେ ଏଷ୍ଟାବ୍ଲିଶ୍ କରିଛୁ। ତାଙ୍କ ଆଇଡେଣ୍ଟିଟି ତା'ର ଆଇଡେଣ୍ଟିଟି ସୋରୋ ବାଲେଶ୍ୱର ବୋଲିକରି ଯାହା ଜଣାପଡ଼ିଛି ଏବଂ ପ୍ରହଲାଦ ଦାସ ଉର୍ଫ ବାପିନା ବୋଲି ଯାହା ଜଣାପଡ଼ିଛି। ଏବଂ ଆମେ ଯେଉଁ ଇନିସିଆଲି ଆମେ ଯାହା ବି ତଥ୍ୟ ପ୍ରମାଣ ଆମେ ପ୍ରାଇମାଫିସି ପାଇଛୁ ଯେ ସେ ଜଣେ ତା ବିରୁଦ୍ଧରେ ମଧ୍ୟ ବହୁତ ସଙ୍ଗୀନ ଅପରାଧିକ ମାମଲା ଅଛି ବୋଲି ବାଲେଶ୍ୱରରୁ ଯାହା ଆମେ ପ୍ରାରମ୍ଭିକ ସୂଚନା ଆମର ହସ୍ତଗତ ହୋଇଛି। ତେଣୁ ଆମେ ଯେହେତୁ ଆମ ପୁରୀ ପୋଲିସ ଡିଷ୍ଟ୍ରିକ୍ଟ ଅଞ୍ଚଳରେ ଡେଡ଼ ବଡ଼ିଟା ଠାବ ହୋଇଛି, ଆମେ ଏଇଠି କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ। ଗୋଟେ ଟିମ୍ ଅଲରେଡ଼ି ଫର୍ମେସନ୍ ହୋଇଛି ବିଭିନ୍ନ ଏଙ୍ଗଲକୁ ଦେଖିବା ପାଇଁ। ଆମେ ସମ୍ପର୍କ କରିଥିଲୁ ବାଲେଶ୍ୱର ପୋଲିସ ଡିଷ୍ଟ୍ରିକ୍ ବା ଏସ୍ପି ବାଲେଶ୍ୱର ସହିତ ଏବଂ ତାଙ୍କୁ ମଧ୍ୟ ସୂଚନା ଦିଆହେଇଛି ଯେ ସେ ମଧ୍ୟ ତାଙ୍କର ଏରିଆରେ ଲୋକାଲିଟିରେ ତଦନ୍ତ କରିବେ ଏବଂ ଏଗୋଟେ ମିଳିତ ଭାବରେ ଆମେ ତଦନ୍ତ କରୁଛୁ ଏବଂ ଆମ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ମଧ୍ୟ ଆମର ହସ୍ତଗତ ହୋଇଛି। ମୁଁ ଭାବୁଛି ଯେ ଅତି ଶୀଘ୍ର ଏହି କେସ୍ଟା ଡିଟେକ୍ସନ୍ ହୋଇଯିବ।